ବର୍ତ୍ତମାନ ଯାହା ସୂଚନା ଆସିଛି, ଗ୍ରାଜୁଏସନ୍ ପାସ୍ କରିଥିଲେ ମାସକୁ ଲକ୍ଷେ ଟଙ୍କା ପାଇବେ। ଦର୍ଶକ ବନ୍ଧୁ, ଗ୍ରାଜୁଏସନ୍ ପାସ୍ କରିଥିଲେ ମାସକୁ ଆଥେଇବେ ଲକ୍ଷେ ଟଙ୍କା। ଏହି ପୋଷ୍ଟରେ କରନ୍ତୁ ଏମିତି ଆବେଦନ। ଡିଟେଲ୍ସ ପାଇଁ ଆସନ୍ତୁ ଜାଣିବା। ଦେଶର ସର୍ବବୃହତ ସରକାରୀ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିର ହାଉସିଂ ଫାଇନାନ୍ସ ଲିମିଟେଡର 192ଟି ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ବାହାରିଛି। ଏହି ପଦବୀ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା 2 ସେପ୍ଟେମ୍ବର 2025 ଆରମ୍ଭ ହୋଇଛି ଏବଂ ଆବେଦନର ଶେଷ ତାରିଖ 22 ସେପ୍ଟେମ୍ବର 2025 ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ପ୍ରାର୍ଥୀମାନେ ଏବେ ମାତ୍ର କିଛି ଦିନ ବାକି ରଖିଛନ୍ତି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ନିର୍ଦ୍ଧାରିତ ତାରିଖ ମଧ୍ୟରେ ଫର୍ମ ପୂରଣ କରିପାରିବେ। ତେବେ ଆସନ୍ତୁ, କେଉଁମାନେ ଆବେଦନ କରିପାରିବେ। ଏହି ପଦବୀଗୁଡ଼ିକ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କୁ ଯେକୌଣସି ଷ୍ଟ୍ରିମ୍ର ସ୍ନାତକ ହୋଇଥିବା ଆବଶ୍ୟକ। କିନ୍ତୁ ମନେ ରଖନ୍ତୁ ଯେ 1 ସେପ୍ଟେମ୍ବର 2025 ସୁଦ୍ଧା ସ୍ନାତକ ସମାପ୍ତ ହେବା ଉଚିତ ଏବଂ ଏହି ଡିଗ୍ରୀ 1 ସେପ୍ଟେମ୍ବର 2021 ପୂର୍ବରୁ ପାସ୍ ହୋଇନଥିବା ଦରକାର। ଏହା ବ୍ୟତୀତ ପୂର୍ବରୁ କୌଣସି ସ୍ଥାନରୁ ଶିକ୍ଷାର୍ଥୀ ପଦବୀ ସମାପ୍ତ କରିଥିବା ପ୍ରାର୍ଥୀମାନେ ଏହି ନିଯୁକ୍ତିରେ ଆବେଦନ କରିପାରିବେ ନାହିଁ। ବୟସର ସୀମା ଆସନ୍ତୁ ଜାଣିବା। ଆବେଦନ କରୁଥିବା ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 20 ବର୍ଷ, ସର୍ବାଧିକ ବୟସ 25 ବର୍ଷ ଧାର୍ଯ୍ୟ କରାଯାଇଥିବା ବେଳେ ଯଦି ଆପଣଙ୍କ ବୟସ 20ରୁ 25 ବର୍ଷ ମଧ୍ୟରେ ହୋଇଥାଏ, ତେବେ ଆପଣ ଏହି ନିଯୁକ୍ତିରେ ଆବେଦନ କରିପାରିବେ। ଆବେଦନ ଶୁଳ୍କ କ'ଣ ରହିଛି, ଆସନ୍ତୁ ଜାଣିବା। ଏ ନିଯୁକ୍ତିରେ ଅଂଶଗ୍ରହଣ କରିବା ପାଇଁ ପ୍ରାର୍ଥୀମାନେ ଆବେଦନ ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ। ସାଧାରଣତଃ ଏବଂ ଓବିସି ବର୍ଗ ପାଇଁ ଶୁଳ୍କ 944 ଟଙ୍କା ରହିଛି, ଯେତେବେଳେ ଏସ୍ ସି, ଏସ୍ ଟି ବର୍ଗ ପାଇଁ ଶୁଳ୍କ 708 ଟଙ୍କା ସ୍ଥିର କରାଯାଇଛି। ଅନ୍ୟପକ୍ଷରେ ପିଡବ୍ଲ୍ୟୁବି ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ପାଇଁ ଶୁଳ୍କ 472 ଟଙ୍କା। ଏହି ଶୁଳ୍କ କେବଳ ଅନଲାଇନ୍ ମୋଡ୍ ମାଧ୍ୟମରେ ଜମା କରାଯାଇପାରିବ। ଚୟନ ପ୍ରକ୍ରିୟା ପ୍ରବେଶ ପରୀକ୍ଷା। ଏହି ପରୀକ୍ଷାରେ 1 ଅକ୍ଟୋବର 2025ରେ ଅନୁଷ୍ଠିତ ହେବ। ଡକୁମେଣ୍ଟ ଯାଞ୍ଚ ଏବଂ ବ୍ୟକ୍ତିଗତ ସାକ୍ଷାତକାର। ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରାର୍ଥୀମାନଙ୍କୁ 8ରୁ 14 ଅକ୍ଟୋବର 2025 ମଧ୍ୟରେ ଡକାଯିବ। ଅନ୍ତିମ ପ୍ରସ୍ତାବ ପତ୍ର। ସଫଳ ପ୍ରାର୍ଥୀଙ୍କୁ 15ରୁ 20 ଅକ୍ଟୋବର 2025 ମଧ୍ୟରେ ଅଫର ପତ୍ର ପ୍ରଦାନ କରାଯିବ। ପରିଦର୍ଶନ କରି ନିଜକୁ ପଞ୍ଜୀକୃତ କରିବାକୁ ପଡ଼ିବ ଏନ୍ଏଟିଏସ୍ ପୋର୍ଟାଲ। ଆବେଦନ ପ୍ରକ୍ରିୟା। ପ୍ରଥମେ ପ୍ରାର୍ଥୀଙ୍କୁ ପଞ୍ଜୀକରଣ ସମାପ୍ତ କରିବା ପରେ ଅନ୍ୟ ନିର୍ଦ୍ଧାରିତ ପୋର୍ଟାଲରେ ଆବେଦନ ପ୍ରକ୍ରିୟା ସମାପ୍ତ କରନ୍ତୁ। ଆବେଦନ ଦାଖଲ କରିବା ପରେ ପ୍ରାର୍ଥୀମାନଙ୍କୁ ଏକ ଇମେଲ୍ ମିଳିବ। ସେ ଇମେଲରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ପ୍ରାର୍ଥୀମାନଙ୍କୁ ତାଲିମ ଜିଲ୍ଲା, ପସନ୍ଦ ଏବଂ ଅନ୍ୟାନ୍ୟ ଆବଶ୍ୟକ ସୂଚନା ପୂରଣ କରିବାକୁ ପଡ଼ିବ। ଆବେଦନ ପୂରଣ କରିବା ପରେ ଏହାର ଏକ ପ୍ରିଣ୍ଟ ଆଉଟ୍ ନେଇ ଆପଣଙ୍କ ପାଖରେ ରଖନ୍ତୁ।